ଭିକାରୀଙ୍କ ପରେ ଶିମିଳି ପାଳରେ ନିଶା ବେପାରୀଙ୍କ ରାଜ। ଶିମିଳିପାଳ ଭିତରେ ବେଫିକର ଅଫିମ ଚାଷ। ବନ ବିଭାଗ ଓ ଅବକାରୀ ବିଭାଗର ନାକ ତଳେ 50 ହେକ୍ଟର ଜମିରେ ଅଫିମ ଚାଷ। ତିନୋଟି ପର୍ଯ୍ୟାୟରେ 15 କୋଟିର ଅଫିମ ନଷ୍ଟ। ଅନୁମାନ 200 କୋଟିର ହୋଇଛି ଅଫିମ ଚାଷ। ମାଓବାଦୀ ଓ ଆତଙ୍କବାଦୀ ପ୍ରୋତ୍ସାହନରେ ହେଉଛି କି ଚାଷ। ଫେବୃଆରୀ 24 ଶିମିଳିପାଳ ଅଭୟାରଣ୍ୟ ଭିତରେ ଯଶୀପୁରର ଠାକୁରବେଡ଼ା ଓ ପୋଡ଼ାଗଡ଼ରେ ଅଫିମ ଚାଷର ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ, ଅବକାରୀ ବିଭାଗ ଓ ପୋଲିସର ମିଳିତ ଟିମ୍। 13,000 ଅଫିମ ଗଛ ନଷ୍ଟ କଲା ଟିମ୍। ମାର୍ଚ୍ଚ 10 ଅସ୍ତକୁଅରୀର ବକୁଆ ଓ କୁକୁରଭୁକା ଗାଁରେ ଚଢ଼ାଉ କଲା ଟିମ୍। 15 ଏକରରୁ ଅଧିକ ଜମିରେ ହୋଇଥିଲା ଅଫିମ ଚାଷ। ନଷ୍ଟ ଅଫିମର ମୂଲ୍ୟ 10 କୋଟି ହେବ ବୋଲି ଆକଳନ କଲା ମିଳିତ ଟିମ୍। ମାର୍ଚ୍ଚ 16 ବରେହି ପାଣିର ଚୋଚଗଡ଼ ଓ ଫୁଲବଡ଼ିରେ ପୁଣି ହେଲା ଚଢ଼ଉ। ଏଥର ଜମିର ପରିମାଣ ଥିଲା 5 ଏକରରୁ ଅଧିକ ଓ ଅଫିମର ମୂଲ୍ୟ ଥିଲା 3,10,00,000। ହେଲେ ଆଶ୍ଚର୍ଯ୍ୟର କଥା, 3 ପର୍ଯ୍ୟାୟରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଫିମ ନଷ୍ଟ ପରେ ବି କେହି ଜଣେ ବି ଗିରଫ ହୋଇନାହାନ୍ତି। ମିଳିତ ଟିମ୍ ନା ଅଫିସ, ଚାଷୀ ନା ବେପାରୀ ନା ମାଫିଆ, କାହାରି ବି ଟେର ପାଇନି। ଷ୍ଟାର୍ଟିଂରେ ଧରିପାରୁନି, ଯେହେତୁ ଆମର ଷ୍ଟାଫ୍ ମାନେ ଜଙ୍ଗଲରେ କାମ, ଗାଁ ଭିତରେ କେଉଁ ଚାଷ କ'ଣ କରୁଛନ୍ତି ଦେଖିପାରୁନି। କିନ୍ତୁ ଯେତେବେଳେ ଫୁଲ ଫୁଟିଲା ସେତେବେଳେ ଖବର ଆସିଲା, ଆମେ ଦେଇଦେଲୁଣି ଆଉ ଚିଠି ବି ଆମର DD ନର୍ଥ କରିଦେଇଛନ୍ତି। ପୋଲିସ, ଏକ୍ସାଇଜ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ଡିଷ୍ଟ୍ରୟ କରୁଛନ୍ତି। ତାପରେ ଭିତରେ ଯିବାଟା ଲଜିଷ୍ଟିକ୍ସ ବଗେରା ଏସବୁଟା ବି ପ୍ରୋଭାଇଡ଼ କରାଯାଉଛି। ଆମର ଟୋଟାଲ 6ଟା କେସ୍ ହେଇଛି। 6ଟା କେସ୍ ହେଲା ପରେ ଆମର ତାଙ୍କର ଜମିର ସେଇ ଯେଉଁ କିସମ ପ୍ରଥମେ ନିର୍ଦ୍ଧାରଣ ହେଉଛି, ନିର୍ଦ୍ଧାରଣ ହେଲା ପରେ ତାପରେ ଫଲୋଅପ୍ ଆକ୍ସନ୍ ଗ୍ରହଣ କରୁ। ଆଗକୁ ଆମେ ବି ଚେଷ୍ଟା କରୁଛୁ, ଆଉ ଯଦି କିଛି ଜାଗାରେ ଅଛି ନିଶ୍ଚିତ ଭାବେ ରେଡ୍ କରିକି ତାକୁ ସେ ଗଛ ଜବତ କରିକି ନଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେ ଜାଗା କାହାର କ'ଣ ସେସବୁ ଆରଆଇଙ୍କି ନେଇକି ମାପଜପ ଚାଲିଛି। ତେବେ ଯେତିକି ଅଫିମ ଚାଷ ନଷ୍ଟ ହୋଇଛି ସେତିକି ସମୁଦ୍ରକୁ ସଂଖ୍ୟ ବୋଲି କୁହାଯାଉଛି। ଶିମିଳିପାଳ ଭିତରେ ଅନେକ ସ୍ଥାନରେ ଅଫିମ ଚାଷର ଖବର ବନ ବିଭାଗ ପାଖରେ ଅଛି। ପାଖାପାଖି 50 ହେକ୍ଟର ଜମିରେ ଅଫିମ ହୋଇଥିବା ଅନୁମାନ କରାଯାଉଛି। ଅଫିମରୁ ପ୍ରଚୁର ଲାଭ ହେଉଥିବାରୁ ଏଥିରେ ଅନ୍ତରାଷ୍ଟ୍ରୀୟ ମାଫିଆ କିମ୍ବା ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଡିପାର୍ଟମେଣ୍ଟ ନେଗ୍ଲେକ୍ଟ କରିଛି, ଖାମଖିଆଲିରେ ନେଇଛି, ଫିଲ୍ଡ ଷ୍ଟାଫ୍କୁ ମୁଁ ଦୋଷ ଦେବି ନାହିଁ। ତା କାରଣ ହେଲା, ଆମ ଅଥରିଟି କେବେ ବି ସିକ୍ୟୁରିଟି ଯୋଗାଇ ନାହାନ୍ତି ଫିଲ୍ଡ ଷ୍ଟାଫ୍କୁ। ଅନେକ ଥର ଗାଁ ଲୋକ ବାଡ଼େଇଛନ୍ତି, ହୁଏତ ସେଇ ଡରରେ ଫିଲ୍ଡ ଷ୍ଟାଫ୍ ଖବର ଦେଇନାହାନ୍ତି। ଫସଲଟାକୁ ନଷ୍ଟ କରିଦେଲେ ଏଇଟା ଷ୍ଟପ୍ ହେବନି, ଏଟାକୁ ଲୋକକୁ ଗିରଫ କରିବା କଥା। ଆଉ ଏଇଟା ଓଭରଅଲ୍ରେ ଶିମିଳିପାଳ ପାଇଁ ବହୁତ ବଡ଼ ଗୋଟେ ଥ୍ରେଟ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଅଫିମ ଚାଷ ହେଉଥିବା ଜାଣିବା ପରେ ବି ପୋଲିସ ଯାଏ କାହିଁକି କାହାକୁ ଗିରଫ କରିନାହିଁ, କାହା ଇସାରାରେ ଏବଂ କେତେ ଦିନ ଧରି ଏହି ବେଆଇନ ଚାଷ ଏଠାରେ ହୋଇ ଆସୁଛି? ଏହି ଚାଷ ପାଇଁ ମଞ୍ଜି କେଉଁଠୁ ଆସୁଛି ଏବଂ ଏହାର ବ୍ୟବସାୟିକ ଚେର କେତେ ଯାଏ ଲମ୍ବିଛି? ଏଠାକାର ନିରୀହ ଆଦିବାସୀଙ୍କୁ ମହରା କରି ଏହି କଳା ସାମ୍ରାଜ୍ୟର ସାଜିଛି ଖଳନାୟକ। ବନ ବିଭାଗର କର୍ମଚାରୀଙ୍କ ବିନା ସହାୟତାରେ ଏହା ସମ୍ଭବ କି? ବାରିପଦାର କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।